ମଣିଷ ଟିକେ ଶାନ୍ତିରେ ରେଷ୍ଟ ନେବ ବୋଲି ଭାବିଲା, ଭାବିଲା ବେଳକୁ ପୁଣି ଆରମ୍ଭ ହେଇଗଲା। ହଁ ଇରେ ପଞ୍ଚାୟତ ଇଲେକ୍ସନ ସରୁ ସରୁ ନଗର ଇଲେକ୍ସନ ପୁଣି ଆରମ୍ଭ ହେଇଗଲାଣି, କ'ଣ କରିବ ମଣିଷ କହନି? ତମେ ଜାଣିନ ନା କ'ଣ ପଞ୍ଚାୟତ ପରେ ପରେ ନଗର, ତମେ ଜାଣିନ ନା? ହଁ ଜାଣିଛି ଯେ ଇଏ ସାଙ୍ଗେ ସାଙ୍ଗେ ଟିକେ ରେଷ୍ଟ ଦେବେ ନାହିଁ, ଭାବିଲାଇ ଯଦି କହିବ ଟୋଟାଲ ପୋଛିଦେବି। ତୋ ହାତରେ ଏତେ ଭୋଟ? ନା ମ, ମୁଁ ଭୋଟ କଥା କାହିଁ କହିବି, ମୁଁ ତମ ଝାଳ କଥା କହୁଛି, ସେଇଟା ପୋଛିଦେବି। ମୋର କୋଉଠି କାହିଁ କୋଉଠି ଝାଳ ବାହାରୁଛି ମ, ମୁଁ ପୁରା ତ ଶୁଖିଲା ହେଇକି ଅଛି। ହା ଠିଆ ହେବେ, କିଛି କହିନି ଆଇଲା ଆଗୁ ସୁରା ଗୋଟେ କହିଲା ଝାଳ ପୋଛିଦେବି। ଭାଇ ମୁଁ ଝାଳ ପୋଛିଦେବି, ନହେଲେ ଏଠି ଗନ୍ଧେଇବ, ଏଠି ପୁରା ଏଠି କିଛି କରିପାରିବନି ତମେ। ପୋଛିଦେବି ପୋଛିଦେବି ପୋଛିଦେବି। ଆବେ ଗୋଟିଏ ଜାଗାରେ ପୋଛୁ, ଏପଟେ ବି ପୋଛୁନୁ, ଏପଟେ ବି ପୋଛୁ। ଇରେ ମନୁଆ, ଆଜ୍ଞା ତତେ କ'ଣ ଲାଗୁଛି? ଟୋଟାଲ ପୋଛିଦେବି। ଆରେ ପୋଛୁଛୁ ବା, ପୁଣି ଆହୁରି କ'ଣ ଟୋଟାଲ ପୋଛିଦେବି? ଭୋଟ କଥା କହୁଛି ମୁଁ, ଆମେ ଏ ବସ୍ତିକି ଆସିଛେ ମାନେ ଟୋଟାଲ ଭୋଟଟା ଆମ ପକେଟରେ ପୁରେଇକି ନେଇକି ଯିବା ନା ଆଉ। ଆଚ୍ଛା ମନୁଆ, ଇଏ ମୋତେ ଗୋଟେ କଥା କହିଲୁ, ଏ ବସ୍ତିର ମୁଖ୍ୟ ସମସ୍ୟାଟା କ'ଣ ଅଛି? ରଥିଆ ନାହକ ଘରେ ବବୁଆ ଟିମା ସବୁବେଳେ ଗଳେ, ଦିନେ ଟିମା ମହନ୍ତ ବବୁଆକୁ ଠେଙ୍ଗାରେ ବାଡ଼େଇ ଦେଲା ଆଉ। ରେ ହେ, ଆରେ ସେ ବବୁଆରେ କିଛି ହେଲାନି ତ? ହଁ ମ, ହବ ଆଉ କ'ଣ, ଗୋଟେ ପାହାଡ଼ରେ ତ ଏକଦମ ପୁରା ଖତମ। ହେ ଭଗବାନ, ବବୁଆଟା ମରିଗଲା ତ ମନରେ ଟିକିଏ ହେଲେ ବି ଦୁଃଖ ନାହିଁ? ହଁ ଖୁସିରେ ଖୁସିରେ କହୁଛୁ? ବାସ ବାବୁଲାଇ, ସେଇଦିନଠୁ ଦୁଇ ପରିବାର ଛକା ପଞ୍ଜାରେ ରହିଲେ, ମହନ୍ତ ପରିବାର ପାଖେ ଫାଳେ ରହିଲେ, ଆଉ ବସ୍ତି ପୁରା ଦୁଇ ଫାଳ ଆଉ। ଆଜ୍ଞା ଏ ବଗୁଆକୁ କେତେ ବର୍ଷ ହେଇଥିଲା? ପ୍ରାୟ 3 ବର୍ଷ ହବ। 3 ବର୍ଷର ଛୁଆ ଗଳୁଥିଲା, ବାହାର ଖାଇଲା ମରିଗଲା। ଆଚ୍ଛା ଇଏ ପୋଷ୍ଟମର୍ଟମ୍ ହେଲାନି କି? ପୋଲିସ ଫୋଲିସ କେସ୍ କିଛି ହେଲା? ଆଚ୍ଛା ବାବୁଲାଇ, ତମେ ବଗୁଆକୁ କ'ଣ ବୋଲି ଭାବିଲ କି? ମାନେ ଆରେ ସେଇଟା ପରା ବିଲେଇଟା। ହଁ ଇରେ ମନୁଆ, ଆଇଲୁ ଆ ମୋ ପାଖକୁ ଆରେ। ତୁ ଯେଉଁଭଳିଆ ଯେଉଁ ସେଣ୍ଟିମେଣ୍ଟରେ ଡାଇଲଗ୍ଟା ମାରିଲୁ, ମୁଁ ସେଇଥିରେ ମୋର ରାଜନୀତି କ୍ଷେତ୍ରରେ ମୁଁ ଟିକେ ଅଧିକା ସେଣ୍ଟିମେଣ୍ଟ ପୁରେଇକି କ'ଣ କରିବି ବୋଲି ଭାବୁଛି। ତୁ ଦେଖିଲା ବେଳକୁ ତୁ ଏଇ ବିଲେଇ କଥା କହୁଥିଲୁ। ଆଚ୍ଛା ବାବୁଲାଇ, ଏ ବିଲେଇଟା ପାଇଁ କିଏ କେସ୍ କରିବ? ରେ ତୁ ମଣିଷ ନା ପଶୁଟା ବେ, ତତେ ମୁଁ ପଚାରୁଛି ଏ ବସ୍ତିରେ ମୁଖ୍ୟ ସମସ୍ୟା କ'ଣ ଅଛି, ତୁ ବସିକି ମୋତେ ବିଲେଇର ଆତ୍ମା କାହାଣୀ ବୁଝାଉଛୁ? ବାବୁଲାଇ ସମସ୍ୟା, ଏମାନଙ୍କ ସମସ୍ୟା ଆଉ କ'ଣ, ମଳି ମୁଣ୍ଡିଆ ହେଇକି ଆସିକି ରାଜଧାନୀରେ ରହୁଛନ୍ତି ସେ। ଚୁପ୍ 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 ଏକଦମ ଚୁପ୍। ଅନିଲ, ବସ୍ତିର ଲୋକ ଯଦି ଶୁଣିଦେବେ ଯେଉଁ ବଜା ବଜେଇବେ, ତୁ ଯେଉଁ କହିଲୁନି ପୋଛିକି ପୁରା ଭୋଟ ନେବୁ, ଭୋଟ ନୁହେଁ ପୁରା ଏକତ୍ର ଭୋଟ ନେଇକି ଯିବୁ ହେଲା। ଶୁଣୁ, ତୋ କାମ ହେଲା ପିଆଇବୁ ଆଉ ପୋଛିବୁ। ଯଦି ଆକ୍ଚାଲିଆକିଆ ହେଇକି କିଛି କରିଲୁ, ବହେ ବଜେଇବି ଚୁପଚାପ ହେଇ ବସିବୁ, ବୁଝିଲୁ? ହଉ ହେଲା ବାବୁଲାଇ, ନିଅ ଟିକେ ପାଣି ପିଇଦିଅନ୍ତୁ। ହେଲା ଆଉ ଏଥରକ ମୁଁ ଚୁପ୍ ରହିବି ଆଉ, ତମେ କୁହ। ଏରେ ମନୁଆ, ଏ ମନୁ, ଏ ସେ ଯେଉଁ ବୁଢ଼ାଟା ଆସୁଛି ତା ନାଁ କ'ଣ? ଠିଆ ହେଲୁ କ'ଣ କଠଟା ଭଳିଆ ମରେ, ତୋ ନାଁଟା କ'ଣ କହୁନୁ? ଆରେ ତା ନାଁଟା ଧରିକି ଯଦି ମୁଁ ତାକୁ କୁଣ୍ଢେଇ ଦେବି, ସେ କେତେ ଖୁସିରେ କହିବ ଯେ ଏତେ ବଡ଼ ଲୋକଟା ମୋତେ ଆସିକି କୁଣ୍ଢେଇଲା। ହଁ ଆରେ ସେଇ ଖୁସିରେ ମୋତେ ଯେ ଭୋଟ ଦେଇଦେବ। ଆରେ ଠିଆ ହେଇଛୁ କ'ଣ, ଠିଆ ହେଇଛୁ କ'ଣ? ହଁ କହୁନୁ। ଏ ମୋ ଭାଇ ଆଇଛି ରେ, ମୋ ଭାଇ ଲୋ କହିଲ ଆଉଠୁ ବାବୁ, ତମେ ଯେଉଁ ଭଳିଆ ଭାବରେ ଆସିକିରି ଧରି ପକଉଛ,
ଯଦି ଧରୁ ଧରୁ ଯଦି ଡାବୁଟି ଧରିବ ମୋରଟା ଉଡ଼ିଯିବ। କ'ଣ ଉଡ଼ିଯିବ? ପ୍ରାଣବାୟୁ। ନାଇଁ ମୋ ଖର୍ତୁଆ ମୂଷା, ବାବୁଲାଇ ତମକୁ ହାଲକେଇକି ଧରିବେ। ତୁ କେମିତି ଜାଣିଲୁ? ଆରେ ମୁଁ କହୁଛି ପରା, ହାଲକେଇକି ଧରିବେ। ବାବା ତାହେଲେ ଠିକ ଅଛି, ଆଉ ଧରନ୍ତୁ ଧରନ୍ତୁ। ମୁଁ ଆଉ ତମକୁ କ'ଣ ଆଉ ଆଶୀର୍ବାଦ କରିବି? ସେଠି ମୋତେ ଆଗ ଛାଡ଼ିଲେ ସିନା ମୋ ପ୍ରାଣବାୟୁଟା ରକ୍ଷା ହବ। ହଉ ଛାଡ଼ିଲେ ଆଗ ବାବୁଲାଇ ପୁରା ପୋଛିଦେବି କି? ଏଇ ତତେ ମୁଁ କେତେ ଥର କହିଛି ଆଗ ଚାଲିକିଆ ଦେଖେଇବୁ ନାହିଁ। ମୁଁ କ'ଣ କଲି? ତମେ ତ କହିଲ ମୁଁ ଆଉ କିଛି ପାର୍ଟି ଖୋଲିବିନି, ମୁଁ ଖାଲି ପୋଛିବି ପେଇବି, ଆଉ କିଛି କରିବିନି। ରେ ଏଇ ଏଇ ସମୟଟା କ'ଣ ପୋଛିବା ସମୟ? ଦେଖୁଛୁ ମୁଁ ଟିକେ ଭାବରେ ଅଛି, ଏଇ ସମୟରେ ଚାଲି ଆସିଲା କହିଲ ପୋଛିବି। ଅନିଲୁ ବେଶୀ ଅଚଲିକିଆ ଦେଖାଉଛୁ, ତ କାନମୂଳକୁ ଏକ ଦେବି ପୁରା କଥାରେ ସାଇଯାଇଛୁ, ବୁଝିପାରିଲୁ? ଭାବିଲାଇ ଥାଉ ଆଉ ଏତେ ମାରନି, ମୋ ଗାଲ ଫାଟିଯିବ। ଗାଲ ଫାଟିଯିବ ଖଟୁଆ ମୂଷା, ତମେ ମୋତେ ମାରିଲ କ'ଣ ପାଇଁ? ତମର ଏଇଟା ହାତ ନା ହାତୁଡ଼ି? ବାବୁଲାଇ ଦେଖିଲ ଦେଖିଲ ମୋ ଚହଲଟା ଅଛି ନା, ଦେଖିଲ କୋଉଠି ଖସି ପଳେଇଲେଣି। ବାସ୍ ଏବେ ସାଇଜ ହେଇଗଲା ଆଉ, ଭଲ ଲାଗିଲା ଟି ପୁରା ଓକେ। ଆଉ ଚୁପ୍ ଚୁପ୍, ତୁ କହିଲୁ ବାବୁ ହାଲକେଇକି ମୋତେ ଧରିବେ? ହଁ ହଁ, ଏମିତି ସବୁ ହାଲକେଇକି ଧରନ୍ତି ଯଦି ମୋ ପ୍ରାଣବାୟୁଟା ଉଡ଼ି ଯାଇଥାନ୍ତା। ନା ନା, ସେମିତି ହେଇପାରିବନି, ମରିବା କଥା କୁହନ୍ତୁନି ଜମାରୁ। ମୋତେ ଥରେ ସେବା କରିବାକୁ ଦିଅନ୍ତୁ। ସେବା? ହେ ଇଲେକ୍ସନ ବେଳେ ଆସିବ, ଭୁଲେଇ ଭାଲେ ଟେଲେ ଚାଲେଇକି ନିଅ, ତାପରେ ପଳେଇଯିବ ଯେ ପଳେଇଯିବ, ଆଉ ଦେଖା ଦେବନି। ଯାଅ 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 ଯାଅ, ହେଇ ତମକୁ ଯେତେ ଖୋଜିଲେ ବି ତମେ ମିଳିବନି। ହଁ ନାଇଁ ମୋ ମଉସା, ମୁଁ ସେଭଳିଆ ନୁହେଁ, ବୁଝିଲ? ଅୟୋ ଆ କ'ଣ ଭାବିଲ କି? ଇଏ ପାରାଲିସିସ୍ ହେଇଯାଇଛି ବୋଲି ମୁଁ କ'ଣ କିଛି ବୁଝିପାରୁନି? ଆ ଏଇନେ କହୁଥିଲ ଭାଇ ପଡ଼ିଆ କଥାରେ ମୁଁ ମଉସା ହେଇଗଲି। ହଁ ସରି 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 କ୍ଷେତ୍ର ଭାଇ, ହେଲ ଥାଉ ଥାଉ ଥାଉ, ଏବେ ମନୁଆ କାଟଟା ଭଳିଆ କ'ଣ ଠିଆ ହେଇଯିବୁ, ପାଣି ପିଆଉ ଦେଉନୁ। ଇଏ ପାଣି କ'ଣ ଅଲଗା ଅଲଗା ଲାଗୁଛି? ଏଇଟା ହେଉଛି ବାବୁଲାଇଙ୍କ ପାଣି, ସିଏ ଖରା ତରାରେ ବୁଲି ବାଲି ପ୍ରଚାର କରୁଛନ୍ତି ନା, ସେଥିପାଇଁ ଏନର୍ଜି ଏଥିରେ ମିଶିଛି। ତାହେଲେ ମୁଁ ଏ ପାଣି ରଖିଦେଉଛି, ଆଉ ମୁଁ ବୁଢ଼ା ହେଲେ ନା, ମୋର ଆଉ ଏନର୍ଜି ପାଉନି। ହଁ ମୋ ବଳ କମିଗଲାଣି, ଆଉ ମୁଁ ଏଇଟା ପିଇଦେବି, ଆଉ ରଖୁଛି ଆଉ। ହଁ ହଁ, ଆଉ ଏଉଠୁରୁ ଢକ ଢକ ପିଇଦେବି, ଢକ ଢକ ପିଇଲେ ମୋ ଶକ୍ତି ବଢ଼ିବ, ଆଉ ବଢ଼ିଲେ ଇଲେକ୍ସନ ଯାଇକରି ଭୋଟ ଗରା ଟୁଲ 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 କରି ଦେଇ ଦେଇକରି ଆସିବି ଆଉ। ଛତ୍ରା ମଉସା, ତମ ପାଖେ ଯୋଉ 40-50 ଭୋଟ ଅଛି, ସେଇଟା ଯେମିତି ଆମ ପକେଟକୁ ଆସିବ, ଆଉ ବତଳରେ ଯାହା ଦରକାର ଆମ ବାବୁଲାଇ ତମକୁ ଦେଇଦେବେ। ଆମର କିଛି ଦରକାର ନାହିଁ, କେବଳ ଗୋଟିଏ କାମ, ଗୋଟିଏ କାମ ମୁଁ ଜାଣିଛି ଯୋଉଟା ତୁମେ କରିପାରିବ ନାହିଁ। ସେମିତି କହିବନି କାହାକୁ, ମୋ ବାବୁଲାଇ କି ସେମିତି ଜମା କହିବନି। ଆଉ କେମିତି କହିବୁ? ମୋ ବାବୁଲାଇ କରିକି ଦେଖେଇବ, କହୁନାହାନ୍ତି ଆପଣ ଯାହା କରିବା କଥା? ଏ ମନୁଆ ରା, ସେମିତି କ'ଣ କଥାବାର୍ତ୍ତା କହୁଛୁ? ରା କୋଲ ଡାଉନ୍, କୋଲ କୋଲ କୋଲ। ମଉସା ଗୋଟେ କ'ଣ ବାଧିଛି, ସିଏ କହିବେ ଆମକୁ। ଦେଖ ମଉସା, ଯେଉଁ କାମ ବି ହଉ ଥରେ କହିକି ତ ଦେଖନ୍ତୁ। କ'ଣ କ'ଣ ହେଲା, କ'ଣ ହେଲା ପୁଣି ମଉସା ମୋତେ ରଖିଲ? ସରି ସରି କ୍ଷେତ୍ର ଭାଇନା, ଦେଖ କ୍ଷେତ୍ର ଭାଇନା, ମୁଁ ହେଲି ବାବୁଲା ଜେନା,
ଓଡ଼ିଶାର ୱାନ୍ ପିସ୍ ଟୋକା ସରକାରୀ ଦଳରେ ଏକଦମ ଖାସମ ଖାସ୍ ଟୋକା ହେଲା ବାବୁଲା ଜେନା ବାବୁଲା। ମୁଁ ଏଥର ପ୍ରାର୍ଥୀ ଭାବରେ ଠିଆ ହେଇଛି, ଆପଣ ଭୋଟ ଦେଇକି ଥରେ ଦେଖନ୍ତୁ, ଯଦି ଆପଣଙ୍କ କଥା ଯଦି ନ ରହିଲା ତାହେଲେ ମୋ ନାଁ ଆଉ ବାବୁଲା ଆପଣ ଦେବେନି, ଯାହା ଦେବେ ମୁଁ ଶୁଣିବି ଆଉ। ବାସ୍ କଥାଟା ତ ସେଇଠି ରହିଲା ଆଉ। ନା ନା ଦେଖ, ତମ ସରକାର ଛାଇକିରି କ'ଣ ଲାଭ କ'ଣ ଅଛି? ହଁ ତୁମେ ତ ଆମକୁ ଭସେଇ ସାରିଲେଣି, ଆମ କଥା ଛାଡ଼, ଇଏ ଭୁବନେଶ୍ୱରକୁ ଭସେଇ ସାରିଲେଣି ତମେ। ସେଇଥିପାଇଁକା ତ ଭାଇନା ମୋତେ ଏବେ ମଇଦାନ ଉପରକୁ ଓହ୍ଲେଇବାକୁ ପଡ଼ିଲା। ହଁ ଏମିତି ନୂଆ ନୂଆ ଚେହେରା ମଇଦାନକୁ କେମିତି ଆସିବ ଆଉ କ'ଣ, ନୂଆ ନୂଆ ଭରସା ଦେବ। ଭୋଟ ପାଇସାରିଲା ପରେ ଇଏ କାଶିଆ କିଏ ନା କପିଳା କିଏ, ମୁଁ କ'ଣ ତମକୁ ଚିହ୍ନିନି? ନାଇଁ ନାଇଁ ଖତୁଆଇ, ଇଏ କାଶିଆ କିଏ ନା କପିଳା କିଏ ନୁହଁ, ଏଥର ତମ ନେତା ମୋ ନେତା ଆମ ସଭିଙ୍କର ନେତା ହେଉଛନ୍ତି ବାବୁଲା ଭାଇ। ମହାନଗର ଉନ୍ନତି ପାଇଁ ଆମ ବାବୁଲା ଭାଇଙ୍କୁ ଦବା ଜିତାଇ। ମୁଁ ଦେବି ନାହିଁ ଜିତାଇ, କହିଲା ମହାନଗର ନିଗମ ପାଇଁ ବାବୁଲା ଭାଇକୁ ଦବା ଜିତାଇ, ପଦ ପକେଇ ଦେଲା ଖଞ୍ଜରେ, ମୁଁ ଦେବି ନାହିଁ। କ'ଣ ତୁ ମୋର କରିବେ କ'ଣ ମୋତେ ଭାବିଲୁ ମୁଁ ପାରାଲିସିସ୍ ବୋଲି? ମୁଁ କିଛି ଜାଣିନି, ପେପର ପଡ଼ିଆ ସବୁ ଦେଖୁଛି, ଏଟା ଟଚ୍ କର ଗୁଡ଼ାକ ଠକ ଖାଇ ଖାଇକିରି ବୋଲୁ ଭଳିଆ ହେଇଛି। କହିଲା ବାବୁଲା ହେଇକି ଦବା ଇଟାଇ। ଆଚ୍ଛା କ'ଣ ପାଇଁ ଦବନି? କାହିଁକି ଦବ ତମକୁ? ମୁଁ ତମ ସରକାର ଦଳୀୟ ଲୋକକୁ ଜମା ଭୋଟ ଦେବିନି ନା, ତ୍ରିବାର ସତ୍ୟ କରି କହୁଛି। ଦେଖ ଖଟୁଆ ଅଜା, ତମେ ଥରେ ମୋତେ ଭୋଟ ଦେଇଦିଅ, ମୁଁ ତମର ସବୁ ସୁବିଧା କରିଦେବି। ନାଇଁ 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 ନାଇଁ, କ'ଣଟା ତମେ ସୁବିଧା କରିଦେବ, କ'ଣଟା ତମେ ସୁବିଧା କରିଦେବ? ହାଇ ଏଇ ନା ପରା ମୋତେ ଡାକୁଟଲ ଭାଇ, ତାପରେ ଡାକିଲ ମଉଠା, ତାପରେ ଡାକିଲ ଅଡ଼ା। ହଁ ତମର କଥାରେ କିଛି ବାଗ ଶାଗ ଅଛି, ରଙ୍ଗ ଢଙ୍ଗ ଅଛି, କଥା ବୁଲଉଛ, ତମ କଥାରେ କି ଦାମ ଅଛି? ଏଇ ପାରାଲିସିସ୍ ହେଇଯାଇଛି ବୋଲି ଖଣ୍ଡମଣ୍ଡଳ ଘୁରୁଥିଲି ମୁଁ, ମୋତେ ଦେଖୁଛ ଇଲେକ୍ସନ ଏ ଟୋଟାଲ ଏରିଆକୁ ମୁଁ ପୁରା ଦିନ କରିଦେବି, ଟୋଟାଲ ଅନ୍ଧାରେ ଖୋଜିଲେ ମୂଳରୁ ପାଇବନି, ଆଉ ରାସନ ପାଇଁ ତମକୁ ଲାଇନ ଲଗେଇବାକୁ ପଡ଼ିବନି। ସରକାରୀ କର୍ମଚାରୀ ମାନେ ତମ ଦୁଆରୁ ମୁହଁରେ ଲାଇନ ଲଗେଇବେ ରାସନ ଦେବା ପାଇଁ। ଆଚ୍ଛା ଆଉ ପାଣି ଟୋଟାଲ ଭସେଇ ଦେବି, ଏ ବର୍ଷରୁ ଗୋଟିଏ ବି ଭୋଟ ମିଳିବନି। କାହିଁକି ମିଳିବନି ତ ଆଉ କ'ଣ ପାଇଁ ମିଳିବ ଯେ? ନା ମିଳିବନି, କହିଲି ପରା ଭସେଇ ଦେବି। ଆଉ ଗଳି ଗଳିରେ ଟ୍ୟାପ, ଘର ଆଗରେ ଟ୍ୟାପ, ଘର ଭିତରେ ଟ୍ୟାପ, ଲାଟ୍ରିନ୍ରେ ଟ୍ୟାପ, ବାଥରୁମ୍ରେ ଟ୍ୟାପ, ରୋଷେଇ ଘରେ ଟ୍ୟାପ, ଯୋଉଠି ଦେଖିବ ଖାଲି ଟ୍ୟାପ ହି ଟ୍ୟାପ, ଖୋଲି ଦେଉଥିବ ପୁରା ପାଣି ବାହାରି ଆସୁଥିବ। ରଖ ତମ ଟ୍ୟାପକୁ, ଆମର ସେ ଟ୍ୟାପ ଫ୍ୟାପ କିଛି ଦରକାର ନାହିଁ, ହେ ତମ ସବୁ ଟ୍ୟାପ ମୋଡ଼ିବା ଦରକାର ନାହିଁ କି ଖୋଲିବା ବି ଦରକାର ନାହିଁ, ସେମିତି ପୁରା ଇଏ ବର୍ଷାରେ 4 ମାସ କାଳ ଆମର ସେମିତି ବୁଢ଼ିକିରି ଆମେ ରହୁଛୁ। କହିଲା ବୁଢ଼ିକି ରହୁଛ? ହଁ ସେମିତି ହେଲେ ତାହେଲେ ଗୋଟାଏ ଗୋଟାଏ ଘର ପିଛା ମୁଁ ଲଞ୍ଚ ଲଗେଇଦେବି। ଭାଇ ସେ ପାଣି ବନ୍ଦ କରିବା କଥା କହୁଛନ୍ତି, ଯେଉଁ ପାଣି ଡ୍ରେନ ଡ୍ରେନ, ଓହୋ ଡ୍ରେନେଜ କଥା କହୁଛନ୍ତି, ଆରେ ତୁ ଜାଣିନୁ ଡ୍ରେନ ପାଇଁ ପରା ବିଲ୍ ପାସ୍ ହେଇସାରିଲାଣି, ବହୁତ ଜଲ୍ଦି କାମ ଆରମ୍ଭ ହେଉଛି, ଏ ଆଚରଣ ବିଧିଟା ଲାଗୁ ହେଇଗଲା, ନହେଲେ କାମଟା କେତେବେଳେ ହେଇସାରନ୍ତାଣି। ହଁ ହଁ ହେଇଯିବ ହେଇଯିବ, ବିଲ୍ ପାସ୍ ହେଇଯିବ ଆଉ। କ୍ଷେତ୍ରଟା ଆମର ବୁଝିଲା ସୁଝିଲା ଲୋକଟା ବୁଝିପାରିଲେ, ହାତ ମୁଠା ରଖିବାକୁ ପଡ଼ିବ, ରଖିଦବା ତ ଆଉ। ଏଇ ପୁଛୁନୁ? ହଁ ହଁ ଟୋଟାଲ ପୁଛିଦେବି ତ। ଆଜ୍ଞା ଯୋଉ ବିଲ୍ଟା ପାସ୍ ହେଇଛି ସେଇଟା କେଉଁଠି ପାଇଁ? ନା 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 ନା, ବାଉଛ ବାଡ଼ ବନ୍ଧ ପାଇଁ ହେଇଛି, ଆମକୁ ଆଉ ବାପ ସ୍ୱପ୍ନ ଦେଖାଅନି। ହଁ ଏମିତିଟା ଆମକୁ ସ୍ୱପ୍ନ ଦେଖେଇ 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 ଚାଲିଛି ଆଉ, ଏଇ ଆରି ଭିତରେ ଏଇ ସ୍ୱପ୍ନ ଦେଖେଇ ଦେଖେଇ। ହଁ ଏମିତି ଏଇ କୃତ୍ରିମ ବର୍ଷା ଯୋଉ ହେଉଛି ତାରି ଭିତରେ 6 ଜଣଙ୍କର ପ୍ରାଣ ନେଇ ସାରିଲାଣି। ହଁ ଆଜି ପର୍ଯ୍ୟନ୍ତ ଗୋଟେ ଡ୍ରେନ୍ରେ ଗୋଟେ ସ୍ଲାବ ବି ପକେଇ ପାରୁନ। ହଁ ଆଇଟା ଭୋଟ ନବାକୁ, ଭୋଟ ଗଳି ଗଳିରେ ଟ୍ୟାପ, ଘରେ ଘରେ ଟ୍ୟାପ, ଘରେ ବାହାରେ ଟ୍ୟାପ, ଘର ଭିତରେ ଟ୍ୟାପ, ତମ ମୁହଁକୁ ଲଜ୍ଜା ନାହିଁ ଠିକ? ମୁଁ ମାନୁଛି ଯେଉଁମାନେ ମରିଯାଇଛନ୍ତି
କାଁ ଭା କେମିତି ମରି ଯାଇଛନ୍ତି, ସେଥିପାଇଁକା ମୋର ତାଙ୍କ ପ୍ରତି ଦରଦ ଅଛି, ସମବେଦନା ବି ଅଛି। କିନ୍ତୁ ଇଏ ତମେ ବିରୋଧୀବାଲାଙ୍କ ଭଳିଆ କ'ଣ ଟିକେ କିଛି ନ ହଉଣୁ, ପୁରା ଏକାଥରେ ଛଅ କରି ସାରିଲଣି ତମେ। ହଇଓ ବାବୁ, ହିସାବ ହିସାବ ନବ ଦେଲ ଦେଲ ହିସାବ ଦେଲ ସେଇଟା ପିଇଲେ ଏନର୍ଜି ବଢ଼ିବ ତମର। 2015 ତମ ସରକାର ଥିଲା ଟି, ହଁ ତମେ ଶାସନ କରୁଥିଲ ଟି, ହଁ 2015 ଅଗଷ୍ଟରେ ଏ ଯେଉଁ ନୟାପଲ୍ଲୀ ନା ଦେଖିନବା, ସେଇଠୁ ଗୋଟେ ପିଲାଟେ ଭାସିଗଲା, ଭାସିଗଲା ନା ନାଇଁ ବା, ସିଏ ମରିଗଲା। ଆଚ୍ଛା, ସରକାର ତ ନିଶ୍ଚିନ୍ତ କିଛି ଦେଇଥିବେ। ହଁ ଦେଇଥିବେ ନା, ଦେଇନଥିବେ, ଗୁଡ଼ାଇ ଦେଇଥିବେ। ଆଉ ସରକାର ଆଉ କାହାର, ଆମର ଟି ନିଶ୍ଚୟ ଦେଇଥିବେ, ବହୁତ ଭଲ ଭାବରେ ଦେଇଥିବେ ଆମ ବବୁଲାଏର। ହଁ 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 ହେ ଏ ତୋର ତୋର ତୋ ମୁହଁକୁ ଲଜାନି, ଏ ତାଙ୍କ ମୁହଁକୁ ଲଜାନି, ହଁ ଦେଇଥିବେ ଦେଇଥିବେ। ହଇଓ ଇଆଡ଼େ ଟିକେ ଅନା ହବା, ସମବେଦନା ସମବେଦନା। ଏମିତି ଗୋଟେ କ'ଣ କହୁଛ, ଆଉ ଗୋଟେ କଥା ମନେ ରଖ, ଏ ଯେଉଁ 2017 ପଟିଆ ଅଞ୍ଚଳରୁ ଏମିତି ଦୁଇ ଜଣ ଭାସିଗଲେ, 2018 ୟୁନିଟ୍ 6 ତା ଦେହରେ ପୁଣି ସେମିତି ଦୁଇ ଜଣ ଭାସି ଯାଇଥିଲେ। ହେ ନା ମା, ସେ ସୁଇସାଇଡ୍ କରିଦେଇଥିବ ନା, ଆଉ ସିଏ ଏମିତି ଡ୍ରେନ୍ରେ ଭାସିକି ମରିଯାଇଥିବ ନା। ନା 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 ନା, ମୁଁ ମିଛ କହୁଛି ଆଉ। ହଇଓ କାଗଜ ତମ ହାତରେ, କଲମ ବି ତମ ହାତରେ, ତମେ ଅପମୃତ୍ୟୁକୁ ଆତ୍ମହତ୍ୟା କରିଦେବ, ତମକୁ କ'ଣ ବିଶ୍ୱାସ ଅଛି? ହଁ ହେଇଛି, କଥା ସେତିକିରେ ବି ସରିନି, ଆହୁରି ଅଛି। 2019 ଏଇ ଯେଉଁ ଏକାମ୍ର ଜିଲ୍ଲା ଅଞ୍ଚଳ ଅଛି, ସେଇ ବଢ଼ିରେ ଗୋଟାଏ ବୁଢ଼ୀ ଡ୍ରେନ୍ରେ ବୁଡ଼ିକିରି ମରିଗଲା। ହଁ ସେତିକ ତମେ ଜାଣିନ ନା, ଖବର ଦେବି। ଇଏ ଏ ଯେଉଁ ତମେ ଯେଉଁ ବୁଢ଼ୀ କଥାଟା କହିଲ, ହଁ ତାକୁ ଜମ ଏଇ ବାଟରେ ନେଇଗଲା ନା, ଆଉ ଆଉ ତମେ ବେକାଟରେ ଡ୍ରେନ୍ କଥାଟା କହୁଛ। ଶୁଣ ମୋ କଥା ଶୁଣ, ଏଥିପାଇଁ ଡ୍ରେନ୍ ଦାୟୀ ନୁହଁ, ଆଉ ଏଥିପାଇଁ ତମ ସରକାର ଦାୟୀ। ସରକାର କଥାକୁ ଭୁଲେଇ ଦେଉଛନ୍ତି, ଆଉ କେଉଁ ବାଟରେ ଗୋଟେ ଫେର କରିକିରି କାହା ନାଁରେ ତ ପୁଣି ଅଠା ବଳିବ ନା ନାହିଁ। ଏଡ଼େ ଅବାଗିଆ ଲୋକ ତମେ, ତମ ସହିତ ଝଗଡ଼ା କରିକିରି ଯୁକ୍ତିଯୋଗ କରିକିରି ମଟୁଟା କାହିଁ ଟିକେ ଝାଙ୍କି ଦେଉଛେ। ଇଏ ଦେଖ, ଆଉ ପିଅ ନାହିଁ ହେଲା, ଆଉ ଯଦି ପିଉଛ ତାହେଲେ ଆମକୁ ଆଉ ଦୋଷ ଦିଅ ନାହିଁ। ଆଉ ଗଲାଥର ସେ ଯେଉଁ ସ୍କୁଲ ଛୁଆ ଜ୍ୟୋତି ପ୍ରକାଶ ସାଇକେଲ ସବୁ ଆସିଗଲା ଯେ, ହଇଓ କଥା କହୁଛ ତମେ, ତମ ସରକାର ଗୋଟେ ଡ୍ରେନ୍ ସଜାଡ଼ି ପାରିଲା ନାହିଁ, କି ଡ୍ରେନ୍ ଉପରେ ଗୋଟେ ସ୍ଲାବ୍ ବି ପକେଇ ପାରିଲାନି, ଏଇଭଳିଆ କାମ ସବୁ କରନ୍ତି, କାମ ଶେଷ କରିପାରିବନି, ଏଇ ଡ୍ରେନ୍ କାହିଁକି ଖୋଳିଦେବ? ଜନସାଧାରଣ ଯେଉଁ ମାନେ କ'ଣ ଆଉ କହିବି, ଛାଡ଼ ଛାଡ଼, ବର୍ଷା ତ ମାନେ ସବୁଦିନ ବର୍ଷା ହେଉଛି। ହଁ ଗୋଟେ କାମ ଚଲେଇଛ ତମେ, ଛୋଟ ଛୁଆ କିଏ କେଉଁଠି ଯାଉଛନ୍ତି, ମରି ହଜିଗଲେ ତମେ ତ ଜୀବନ ଦେଇପାରିବନି, ଜୀବନ ନବ କାହିଁକି ତମେ? ଆ ମୋର ସେଦିନ କେମିତି ଗ୍ରହ ଭଲ ଥିଲା, ମୁଁ ଯାଉଥିଲି, ମୋ ଝିଅ ଯାଉଥିଲା, ସେ ଯେଉଁ ବର୍ଷା ମୋ ଗୋଡ଼ ଖସିଗଲା, ବେଳା ଭଲ ମୁଁ କେମିତି ମୋ ଝିଅର ସେ ଡେଣାଟାକୁ ଟିକେ ଧରି ପକେଇଲି। ହଁ ଏମିତି ସବୁ ଯେଉଁ କରନ୍ତି, ବର୍ଷା ଜଳ ଲାଗି ରହିଛି, ତମେ କାହିଁକି କରିବନି ଇସ୍ଲାମ? ତମେ ବୋପା ପଇସା ତମେ ଖର୍ଚ୍ଚ କରୁଛ, ଏ ସରକାରଙ୍କ ପଇସା ସରକାର ଖର୍ଚ୍ଚ କରୁଛ, କାମ ଅଧା କରିକି ପକେଇ ଦେଉଛ, 7-8 ଦିନରେ ସଫା ହେଇଯିବ, କାହିଁକି କରୁଛ ତମେ ତେଲ ଉଠ ମୋତେ? ମଉସା ଟିକେ ଶୁଣ ନା, ସେତିକି କୁହ, ସେତିକି ବନ୍ଦ କର ହେଲା, ତମ ପାଟି ଶୁଣି ଶୁଣି ମୋ କାନ ମୁଣ୍ଡ ସବୁ ଝାମା ମାରିଗଲାଣି। ତମେ ତ ତମ ଲାଭରେ ଆଇଛ, ତମ ଲାଭ ସରିଗଲେ ସରିଲା, ଆଗରୁ କିଏ କ'ଣ କରିଛି କରିଥିବ ସେଟା ତ ମୁଁ ଜାଣିନି, କିନ୍ତୁ ମୁଁ ତ ଆସିଛି। ଆସିଲ କ'ଣ, ତମେ ଗୋଟାଏ ନାଉର ମଞ୍ଜି, ତମେ ତମେ ତା ଦୋଷ ଦେଇଦେବ, ତମେ ଭଲ ହେଇଯିବ। ହଉ ଠିକ୍ ଅଛି, ଛାଡ଼, ତମେ ଏଥର ଭୋଟ୍ଟା ମୋତେ ଦିଅ, ଆଉ ମୋତେ ଯେମିତି କେମିତି ହେଲେ ମୋତେ ଜିତେଇ ଦିଅ, ତାପରେ ଦେଖ ମୁଁ କ'ଣ କରୁଛି ତମମାନଙ୍କ ପାଇଁ। ଚୋପା ଚ
ଚୋପା ଚୋପାଟା କରିବ, ଅସୁର ଅସୁର ତମେ, ଅୟ ତମେ ଯାହା କରିବ ନିଜ ପାଇଁ କରିବ, ନିଜ ଦଳ ପାଇଁ କରିବ, ନିଜ ସଂସ୍ଥା ପାଇଁ କରିବ। ଛେଡ଼ିକି ରାଜ୍ୟ ଭାଟି ଯାଉ, ଜନତା ବୁଡ଼ି ଯାଆନ୍ତୁ, ମରି ଯାଆନ୍ତୁ, ତମର ଜାଣିଛ କେତେ। ଅୟୋ ଇଏ ବସ୍ତି ବାସିନ୍ଦା ଯିଏ ଅଛନ୍ତି ସେ କ'ଣ କିଛି କରିନାହାନ୍ତି ତମ ପାଇଁ? ହଁ ମୋ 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 ମୁଣ୍ଡ ଗରମ ହେଇଗଲାଇ, ପଳାଅ, ମୁଁ ଆଗରୁ ପଳେଇ ଯାଅ ହେଲା, ଭୋଟ ଫୋଟ କିଛି ଦିଆବନି, ପଳାଇଟୁ। ନା ଗୋ ତମ ଗୋଟେ ଏମିତି ରାଗିକି ଏମିତି କହିଲେ ହବ ନା କ'ଣ? ତମ ଗୋଟେ ନିଜ ଭାଇଟି ହେବ ଭାଇଲ ମୋତେ ତମେ ଠୁଣି ମୋତେ ଆଗ ତମେ ଠିକରେ କୁହ, ମୁଁ ତମର ଭାଇ ନା ଓଡ଼ା ନା ମଉଠା ନା ଦାଦା ନା କ'ଣ? ମୋତେ ଠିକରେ କୁହ। ଆସିକିରି ଭାଇ ଅଜା କୁଣ୍ଢେଇ ପକାଉଛନ୍ତି, କ'ଣ ଶିକା ଶିଖି ଆଉଛ ତମେ ବା? ହେଇ ଦେଖ ମନଗଣା ଆଉ କରନି, ବୁଝିପାରିଲ? ଭାବିନିଅ ଭାବିନିଅ କ'ଣ ବା, ମୁଁ ତ ହେଲି ଆଉ, ମୁଁ ଏଥର ତମର ପୁଅ ହେଲା। ଏ ପାଣି ଛୁଇଁ ମୁଁ ଶପଥ କରୁଛି, ତମେ ଆଜିଠୁ ମୋର ବୋପା ହେଲ। ହେ ଯାହାକୁ ତୁ କର, ସେ ପାଣି ଛୁଇଁ ସେ ପାଣି ହେଉଛି ମୋର। ଆଉ ଭୋଟ ବୁଝିଲ ବାବୁ, ଅନ୍ଧ ଥରେ ବାଡ଼ି ହଜାଏ, ତମ କଥାରେ ଆଉ ଆମେ ହଜି ଯିବୁନି, ଆମକୁ ଆଉ ଭୁଲାଅନି, ଆଉ ଆମେ କଶ୍ମିନୀ ଗଲେ ତମକୁ ଭୋଟ ଦେବୁନି। ଏଇଥରକ ପ୍ଲିଜ ଏଇଥରକ ଭୋଟ ଦେଇଦିଅ। ହଁ ଶୁଣ, ଯେତେ ଫୁଟିଲେ ବି ଆମେ ସରକାର ଦଳକୁ ଭୋଟ ଦେବୁନି ମାନେ ଦେବୁନି। ଭାଇ ପୋଛିଦେବି? ନାଇଁ ବେ ପୁଅ ଛନା, ପାଣି ଦେ। ହେ ପାଣି ହେ ନୂଆ ପାଣି